ଗତ 9/1/20 ରାତିରେ ଗୋଟେ ବାଣୀବିହାରଠୁ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଆଉ ଗୋଟେ ପଲ୍ସର ମଟରସାଇକେଲ ଚୋରି ହୋଇଥିଲା। ଆଉ ସେଇ ମଟରସାଇକେଲରେ ଆମର ଦୁଇଟା କେସ୍ ଏଠି ରିଜୁ ହୋଇଥିଲା ଆମର ଆସ୍କା ଥାନାରେ। ଆସ୍କା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ ହୋଇଥିଲା। ଆଉ ସେ ଟିମ୍ ବିଶେଷ ସୂତ୍ରରୁ ଖବର ପାଇକି ସେ ମଟରସାଇକେଲ ଦୁଇଟି ରିକଭରି କରିଥିଲେ ଏବଂ ତା ସହିତ ପ୍ରାୟ 19 ମଟରସାଇକେଲ ମଧ୍ୟ ରିକଭରି ହୋଇଛି। ଆଉ 9 ଏଥିରେ ଗିରଫ ହୋଇଛନ୍ତି। ଆଉ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ ହେବ। ସେମାନଙ୍କ ପାଖରୁ କ'ଣ ସବୁ ଜବତ ହୋଇଛି? ବିଭିନ୍ନ ପ୍ରକାର ପାର୍ଟସ୍ ସବୁ ସେମାନେ ଖୋଲିକିରି ସେଇଟା ଇଞ୍ଜିନ୍ କି ବୁଟୁବୁଟି ଆଉ କରତକଳ ଏମିତି ସବୁ ଏଥିରେ ଲଗାନ୍ତି। ସବୁ ସେ ଗ୍ୟାରେଜ୍ ବାଲାଙ୍କ ସାଙ୍ଗରେ ସାହାଯ୍ୟ ନେଇ ତାକୁ କମ୍ ଦାମରେ ବିକ୍ରି କରି ଆଉ ସେଠି ପାର୍ଟସ୍ ସବୁ ଭାଙ୍ଗି ସେଗୁଡ଼ାକୁ ସବୁ ବିକ୍ରି କରନ୍ତି। ଏବଂ ଆମର ତା ସହିତ ଆମର କିଛି ଯେଉଁ ମଟରସାଇକେଲ ଚୋରି ହୋଇଥିଲା ତାହା ମଧ୍ୟ ରିକଭରି ହୋଇଛି। ଆଉ ଆଜି ସେମାନଙ୍କୁ ଗିରଫ ହୋଇକି କୋର୍ଟ ଫରୱାର୍ଡ଼ ହୋଇଛି। ସାର୍, କେଉଁ କେଉଁ ଅଞ୍ଚଳରୁ ଏମାନେ ସବୁ ଚୋରି କରନ୍ତି ଏମିତି କିଛି ଅଛି ଖବର ଅଛି? ଏମାନେ ପ୍ରାୟ ଆମର ଆସ୍କା ଆଉ ଆଖପାଖ ଅଞ୍ଚଳରୁ ପ୍ରାୟ ମଟରସାଇକେଲ ଚୋରି କରିଛନ୍ତି। କବି ସୂର୍ଯ୍ୟନଗର, ଖଲିକୋଟ ଏମିତି ସବୁ ଗାଡ଼ି ଚୋରି କରିଛନ୍ତି। ସେ ଗାଡ଼ି ଖୋଲିକି ବିଭିନ୍ନ ଜାଗାରେ ସେ ବିକ୍ରି କରନ୍ତି। ଗଜପତିରୁ ମଧ୍ୟ ଆମର ଗାଡ଼ି ରିକଭରି ହୋଇଛି। ଆଉ ସେ ଦେଖି କମ୍ ପଇସାରେ ସେ ଗାଡ଼ି ଗୁଡ଼ାକ ସବୁ ବିକ୍ରି କରିଥିଲେ। ଲାଇକ୍ ତିନି ଡେଜ୍ ପୂର୍ବରୁ ବାଣୀବିହାରରେ ଯେଉଁ ମୋଟର ଚୋରି ହୋଇଥିଲା, ସୋ ତାପରେ ଆମେ ଇନଭେଷ୍ଟିଗେସନ୍ କରିଛୁ। ସୋ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆମେ ଜାଣିପାରୁଛୁ, ସୋ ସେମାନେ ଗଜପତି ଡିଷ୍ଟ୍ରିକ୍ଟରେ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ, ବିଶାଖାପଟ୍ଟନମରେ ସେ ଚୋରି କରିକି ସବୁ ପାର୍ଟସ୍ ବିକ୍ରି କରିଛୁ। ସୋ ଦିସ୍ ଇଜ୍ କଲ୍ ବିଗେଷ୍ଟ ରାକେଟ୍ ଇନ୍ ମୋଟରସାଇକେଲରେ। ସୋ ୱି ଆପ୍ରୋକ୍ସିମେଟଲି ସିଜ୍ ମୋର ଦେନ୍ 20 ମୋଟରସାଇକେଲ୍ସ ଆଣ୍ଡ ଡିଫରେଣ୍ଟ ଚାର୍ସେସ୍ ଆଣ୍ଡ ଇଞ୍ଜିନ୍ସ। ସୋ ଆମେ ଇନଭେଷ୍ଟିଗେସନ୍ ବି ଚାଲିଛି। ସୋ ଆମେ ଡିଫରେଣ୍ଟ ପର୍ସପେକ୍ଟିଭ୍ସ ଆମେ ଦେଖିପାରୁଛୁ।